ଚାଲିଛି ବାଲିଯାତ୍ରା, ଧୀରେ ଧୀରେ ବଢୁଛି ଜନଗହଳି। ରଙ୍ଗୀନ ଆଲୋକମାଳ ସହ ଦୋକାନ ବଜାରରେ ଲାଗିଛି ଭିଡ଼। ସେପଟେ ପ୍ରତିଦିନ ଦର୍ଶକଙ୍କ ମାନ ମୋହୁଛି ଷ୍ଟାର କଳାକାରମାନଙ୍କ ଦ୍ୱାରା ସୁମଧୁର ଗୀତ ଓ ନୃତ୍ୟ ଆସର। ବିଜୁ ମୈଦାନରେ ଅନୁଷ୍ଠିତ ହେଉଥିବା ଏହି କଳିଙ୍ଗ ବାଲିଯାତ୍ରା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତିଦିନ ଲାଗିଗଲାଣି ଗହଳି ଚହଳି। ପାରାଦୀପ କେନ୍ଦ୍ରାପଡ଼ା ସହ ଅନେକ ଦୂରଦୂରାନ୍ତରୁ ଲୋକେମାନେ ଛୁଟି ଆସୁଛନ୍ତି ଏହି ଐତିହାସିକ ବାଲିଯାତ୍ରା ଦେଖିବାକୁ। ସନ୍ଧ୍ୟାଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼। ମୀନା ବଜାର, ପଲ୍ଲିଶ୍ରୀ ମେଳା ଓ ଠୁଙ୍କା ପୁରୀ ଚାଟ୍ ଚଟପଟିର ମଜା ନେଉଛନ୍ତି ଲୋକେ। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ଆଉ ଭିନ୍ନ ସ୍ୱାଦର ଖାଦ୍ୟ ପ୍ରସ୍ତୁତି କରି ରଖୁଛନ୍ତି ବ୍ୟବସାୟୀ। ସୁରକ୍ଷାକୁ ନେଇ ମଧ୍ୟ ପୁଲିସ ବ୍ୟାପକ ବ୍ୟବସ୍ଥା କରିଥିବା ବେଳେ ବାଲିଯାତ୍ରାକୁ ସରସ ସୁନ୍ଦର କରିବାକୁ ଆୟୋଜକମାନେ କରିଚାଲିଛନ୍ତି ବେଶ ଉଦ୍ୟମ। ଏହି ସନ୍ଧ୍ୟାରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। କରୋନା ମହାମାରୀ ପରେ ବାଲିଯାତ୍ରା ଏ ବର୍ଷ ଆୟୋଜନ କରାଯାଇଛି। ଆମେ ଅନୁମାନ କରିଥିଲୁ ଯେ ନିଶ୍ଚୟ ତ ପ୍ରବଳ ଜନଗହଳି ହେବ, କାରଣ ଲୋକଙ୍କର ଉତ୍କଟ ଆଗ୍ରହ ଅଛି ବାଲିଯାତ୍ରା ହେବା ପାଇଁ। ବିଶ୍ୱକର୍ମା ଯାହା ହେଇନଥିଲା, ଅନ୍ୟ ଉତ୍ସବମାନ ହେଇନଥିଲା, ତେଣୁ ଲୋକଙ୍କର ଆଗ୍ରହ ଉତ୍କଣ୍ଠା ଦେଖି ଆମେ ବ୍ୟାପକ ଭାବେ ଆୟୋଜନ କରିଛୁ। ଏବଂ ସେହି ଅନୁସାରେ ଏଠି ଅତୀତରେ ଆମର 400-500 ଷ୍ଟଲ୍, ଏଥରକ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ହେଇଛି, ଛୋଟ ବଡ଼ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି। ଏବଂ ଆଜି ତୃତୀୟ ସନ୍ଧ୍ୟାରେ ଛାଡ଼ ଖାଇ ପରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଛି, ଏବଂ ଆଗାମୀ ଆଉ 4-5 ଦିନ ଭିତରେ ଆହୁରି ମଧ୍ୟ ଲୋକ ସଂଖ୍ୟା ବଢ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ସମସ୍ତଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଲୋକମାନେ କିଭଳି ଭଲରେ ବୁଲିପାରିବେ, ମେଳାକୁ ଉପଭୋଗ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ନାଇଁ, ଆମର ଡିପ୍ଲୋୟମେଣ୍ଟ ଦିନ 2ରୁ ଲାଗୁଛି। ପ୍ରଥମେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମେ କୌଣସି ଗାଡ଼ି ୟା ପଡ଼ିଆ ଭିତରକୁ ଛାଡ଼ୁନୁ, ଅନୁମତି ଦେଉନୁ। ଯେତିକି ଆମର କଲଚରାଲ ପ୍ରୋଗ୍ରାମ ଗାଡ଼ି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଗାଡ଼ି ଆସୁଛି। ଆଉ ଦ୍ୱିତୀୟତଃ ଆମେ ଅଲ୍ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ ଡିପ୍ଲୋୟମେଣ୍ଟ କରିଛୁ। ଗୋଟେ ପ୍ଲାଟୁନ୍ ଆମର ଓଆର୍ ଏପିଆର୍ ଅଛନ୍ତି, 20 ଜଣ ଅଫିସର ଲାଗିଛନ୍ତି। ବିଶେଷ ଦ୍ୟାଟ୍ ଆମେ ଗୋଟେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ କରିଛୁ। ପ୍ଲେନ୍ କ୍ଲଥ୍ରେ ଆମର ଯୋଡ଼ିଏ ଟିମ୍ ବୁଲୁଛନ୍ତି, ଜଣେ ଅଫିସର, ତାଙ୍କ ସାଙ୍ଗରେ 4 ଜଣ ୟଙ୍ଗ୍ ଆଣ୍ଡ ସ୍ମାର୍ଟ କନଷ୍ଟେବଲ୍ ଡେପୁଟ୍ କରାହୋଇଛନ୍ତି। ଲେଡ଼ି ଫୋର୍ସ ଗୋଟେ ସେକ୍ସନ୍ ଅଛନ୍ତି, ଯେଉଁମାନେ କ୍ରାଉଡ଼ କଣ୍ଟ୍ରୋଲରେ, ମହିଳାମାନେ ସାଧାରଣତଃ ମୀନା ବଜାରରେ ଗହଳି ହେଉଛି, ସେ ଜାଗାରେ ଆମେ ସବୁ ଷ୍ଟାଟିଂ ପଏଣ୍ଟରେ ଦେଇଛୁ। ୱାଚମ୍ୟାନ୍ ୱାର୍ଡ଼ରେ ରହିବେ, କେମିତି ମେଣ୍ଟେନାନ୍ସ ଅଫ୍ ଲ ଆଣ୍ଡ ଅର୍ଡର୍ ଭଲରେ ହେବ। କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।